ଭଦ୍ରକ ଜିଲ୍ଲାରୁ ଶରତନାଥ ଆଜି ଆସି ଆମେ ପହଞ୍ଚନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ବୁଲୁ ଭାଇଙ୍କର। ଦେଖିପାରୁଥିବେ, ଯେତେବେଳେ କଂଗ୍ରେସର ଯେତେବେଳେ ନିମ୍ନକୁ ଯାଉଥିଲା, ସେତେବେଳେ ଆମର ମଙ୍ଗ ଧରୁଛନ୍ତି କି ଭଦ୍ରକ ଜିଲ୍ଲାର ଗର୍ବ ଓ ଗୌରବ, ଯିଏ ଦୁଃଖ ସୁଖରେ ଠିଆ ହୁଅନ୍ତି ଆଉ ଦୁଃଖୀ ରକ୍ଷୀଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ଯାଆନ୍ତି, ସିଏ ଆମର କେହି ନୁହେଁ, ସିଏ ଆମର ବୁଲୁ ଭାଇ। ଆମେ ସିଧାସଳଖ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ବୁଲୁ ଭାଇ, ସ୍ୱାଗତ କରୁଛି ସୂଚନା ଶରତ ଟିଭିକୁ। କ'ଣ କହିବେ, ଆଜି ଯେଉଁ ଜିଲ୍ଲାର ଆପଣ ଗୋଟେ ମଙ୍ଗ ଧରିଲେ କଂଗ୍ରେସରେ, କ'ଣ କହିବେ ଜନସାଧାରଣ ମାନଙ୍କୁ? ସର୍ବପ୍ରଥମେ ମୋର ଯିଏ ନେତା ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ସୋନିଆ ଗାନ୍ଧୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭକ୍ତ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଭଦ୍ରକରେ ଆଜି ଜାଣିଛନ୍ତି, ଚଳଚଞ୍ଚଳ ହେଇଛି ଭଦ୍ରକ। କଂଗ୍ରେସ ଖାଲି ନୁହେଁ, ଜନସାଧାରଣ ମଧ୍ୟ ବହୁତ ଖୁସି ଆଜି ଅଛନ୍ତି। କାରଣ ଅଛି ୟା ପଛରେ। ବିଗତ 24 ବର୍ଷ ହେଲା ଯେଉଁ ସରକାର ଥିଲା, ବହୁ କରପ୍ସନରେ ସେମାନେ ଜଡ଼ିତ ଥିଲେ। ତାଙ୍କୁ ବିତାଡ଼ିତ କରି ବହୁ ଗୁଡ଼ିଏ ଲୋକାଲ୍ ଇସ୍ୟୁ ବି ଥିଲା, ଯେଉଁଟାକି ବିଜେପି ବାଲା କହିକି ଭୋଟ୍ ନେଇଥିଲେ। ବର୍ଷେ ହେଇଗଲା, କୌଣସି ଗୋଟେ ଇସ୍ୟୁଟାକୁ ସେମାନେ ଟେକ୍ ଓଭର୍ କରିପାରୁନାହାନ୍ତି। ଦୁଃଖର କଥା, ଆମର ଏଠି ଗୋଟେ ବଡ଼ ଇସ୍ୟୁ ଅଛି, ଇଞ୍ଜିନିୟରିଂ କଲେଜ ଇସ୍ୟୁ, ଯେଉଁଟାକି ଜଣେ ଲୋକ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ତାଙ୍କର ଗ୍ୟାଙ୍ଗ ଚାଲିଥିଲା ବେଳେ ସିଏ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେଉନି। ଦୁଃଖ ଲାଗୁଛି। ବିଜେଡ଼ି ନେତାଙ୍କ ପାଇଁ ସବୁ ଜେଲ୍ ଖାଲି ହେଉଥିଲା, ଦେଖିଲା ବେଳକୁ ବିଜେପି ନେତା ଜେଲ୍ ଗଲେଣି, ବିଜେଡ଼ି ନେତା ଆରାମସେ ରହିଲେଣି। କାହିଁକିନା ସଲାସୁତରା କରି ପଇସା କାରବାର ହେଉଛି। ନନ୍ କରପ୍ଟ ଅଫିସରମାନେ ଯଦି ପିସି ନ ଦେଉଛନ୍ତି ଭଦ୍ରକରେ, ତାହେଲେ ତାଙ୍କୁ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରାଯାଉଛି। ଆପଣଙ୍କର ଗୁଡ଼େ ଜାଗାରେ ରାସ୍ତା ହେବାର ଥିଲା, ଲାଇକ୍ ଆପଣଙ୍କର ଭଦ୍ରକାଳୀକୁ ରାସ୍ତା, ମା, ସେଟା ରାସ୍ତାରେ ପଇସା ଆସିଛି କିନ୍ତୁ କାମ ହେଇପାରୁନି। ମଦିନା ମଇଦାନ ଅଧା ହେଇକି ପଡ଼େ। ଆଖଣ୍ଡଳମଣି, ପ୍ରଭୁ ଆଖଣ୍ଡଳମଣିକୁ ରାସ୍ତା ହେବାର ଥିଲା, କୋଟି କୋଟି ଟଙ୍କା ଆସିଛି କିନ୍ତୁ ହେଇପାରୁନି। ଦୁଃଖ ଲାଗୁଛି, ଆଖଣ୍ଡଳମଣି ମନ୍ଦିରକୁ ଲାଗିକି ମଦ ବ୍ୟବସାୟ ଚାଲୁଛି ଏବଂ ସେଠି ଯେତେ ଲଜ୍ ଅଛି, ସବୁ ଲଜ୍ରେ ଅନୈତିକ କାର୍ଯ୍ୟକ୍ରମ ହେଉଛି। ଯେଉଁ ପ୍ରଭୁଙ୍କ ଆମର ହେଲେ ସବୁଠୁ ବଡ଼ ପ୍ରଭୁ ହେଲେ ପ୍ରଭୁ ଆଖଣ୍ଡଳମଣି, ସେଇ ଜାଗାରେ ଏଭଳିଆ ଏମାନେ ସବୁ, ସରକାର ସବୁ ଜାଣୁଛି। ଭଦ୍ରକ ଜିଲ୍ଲାରେ, ଭଦ୍ରକରେ ମଦ, ଡ୍ରଗ୍ସ ଏସବୁ ଚଲାଉଛି କିଏ? ଗଞ୍ଜେଇ ଏସବୁ ବେପାର କରୁଛି କିଏ? କରଉଛି କିଏ? ତା ପଛରେ କେଉଁମାନେ ଅଛନ୍ତି? ଏ ତ ସରକାରକୁ କାଢ଼ିବାକୁ ପଡ଼ିବ। ଖାଲି ବାହା ବାହା କହିଲେ କ'ଣ ହେବ? ମଦ ବ୍ୟବସାୟ କାହିଁ ବଢ଼ିଛି ଆପଣ ଜାଣିନାହାନ୍ତି? ଭଦ୍ରକବାସୀ କାହିଁ, କାହା ପାଇଁ ବଢ଼ୁଛି? ତେଣୁ ଆମେ ଭଦ୍ରକରେ ଲୋକଙ୍କ ପାଖରେ ଜନସଚେତନ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେଉଁଠି ଅନ୍ୟାୟ ହେବ, କଂଗ୍ରେସ ଦଳ ଯାଇ ପହଞ୍ଚିବ, ମୁଁ ଯାଇକି ପହଞ୍ଚିବି। ଆଜି ଗୋଟେ ବଡ଼ ସଭାର ଆୟୋଜନ ହେଇଥିଲା, ବହୁତ ଜନସାଧାରଣ ସମାଗମ ହେଇଥିଲେ। ଆପଣ କ'ଣ କହିବେ ସେ ବିଷୟରେ? ମାନେ କ'ଣ, କେତେ ସମର୍ଥନ ମିଳୁଛି? ମାନେ ସମର୍ଥନ ନ ମିଳିଲେ ଲୋକ କେଉଁଠୁ ଆଣିବେ? ଆମେ ତ ବାହାରକୁ କେଉଁଠୁ? ଖାଲି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମୋଟରସାଇକେଲ ରାଲି କରାହେଇଥିଲା। ଆପଣ କିଛି ଲୋକ ପାଇଥିବେ ଆପଣଙ୍କର ସଭାସ୍ଥଳରେ, ଅଲଗା କନଷ୍ଟିଟ୍ୟୁନ୍ସିରୁ ଆସିଥିଲେ। କିନ୍ତୁ ରାଲିଟା ଏକ୍ସକ୍ଲୁସିଭଲି କରାହେଇଥିଲା ଭଦ୍ରକ ନିର୍ବାଚନ ମଣ୍ଡଳୀ, କାରଣ ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବି। ଆପଣ ଦେଖିଥିବେ ଲୋକ କେମିତି ବାହାରି ଆସିଲେଣି। ଆଉ ମୋତେ ବିଭିନ୍ନ ଦଳରୁ ମୋତେ କଂଗ୍ରାଚୁଲେସନ୍ କରାହେଉଛି। ମୋତେ ଫେସବୁକ୍ରେ ଅଲଗା ଦଳର କାଉନସିଲର ମାନେ ମଧ୍ୟ ମୋତେ ପୋଷ୍ଟ କରିଛନ୍ତି, ଆପଣ ଦେଖିଥିବେ। ବିଭିନ୍ନ ନେତା ମଧ୍ୟ ଅଲଗା ଦଳର ମୋ ସାଙ୍ଗେ କଥା ହେଇଛନ୍ତି, ସାଧୁବାଦ ଜଣାଇଛନ୍ତି। ମୁଁ ଭାବୁଛି, ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବାକୁ ହେଲେ କେତୋଟି ନିର୍ବାଚନ ମଣ୍ଡଳୀର ନେତା ଆମେ ଅଲଗା ଦଳରୁ ମଧ୍ୟ କଥା ମୁଁ କରି। ଏକରେ ବହୁତ ସମସ୍ୟା। ଆପଣ ଷ୍ଟାଡ଼ିୟମଟା ଦେଖୁଛନ୍ତି, ସେଠି ଖେଳ ହୋଇପାରିବ କି? କୋଟି କୋଟି ଟଙ୍କା ଯାଇଛି। ସେ ଷ୍ଟାଡ଼ିୟମ୍ କରିଥିଲେ ମାନ୍ୟବର ସେତେବେଳେ ବିଧାୟକ, ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ। କିନ୍ତୁ ସେ ଦେଖନ୍ତୁ, ତା ଭିତରେ ଆପଣ କେବେ ଖେଳ ଖେଳିପାରିବେ? ପାଣି ଏତିକି ରହିଲାଣି, ତାହେଲେ କ'ଣ ଡ୍ରେନେଜ୍ ସିଷ୍ଟମ୍ ଗଲା କୁଆଡ଼େ? ପଇସା ଖର୍ଚ୍ଚ କଲ କ'ଣ ପାଇଁ? ଏବେ ଯେଉଁ ଅନୈତିକ କାର୍ଯ୍ୟକ୍ରମ ହେଲା ଆମର ପୁରୀ ମନ୍ଦିରରେ, ଆମର ସର୍ବୋଚ୍ଚ ଦେବତା ଅଛି, ସେଠି ଯେଉଁ ଟାଇପ୍ର ପାସ୍ ବଣ୍ଟନରେ ସେମାନେ ପ୍ରିୟାପ୍ରୀତି କରିକି ଦେଲେ, କେବେ ବି ବିଗତ ସରକାର ହେଇନଥିଲା। ତେଣୁ ଏବଂ ଜଣେ ଆଦାନୀ ଭଳିଆ ଜଣେ ବ୍ୟବସାୟୀ ପାଇଁ ପ୍ରଭୁଙ୍କୁ ଅଟକେଇକି ରଖାହେଲା ଅର୍ଥ। ଲୋକ କ'ଣ ଦେଖୁନାହାନ୍ତି? ଜନସାଧାରଣ ଏଇଥିପାଇଁ ବିଜେଡ଼ିକୁ ହଟେଇଲେ। ତ ତାମିଲିଆନ ଯେତେବେଳେ ବୁଲିଲା ଚାରିଆଡ଼େ, ଲୋକ କହିଲେ, ନା, ତାମିଲିଆନ କାହିଁ ଚଲେଇବ, ଆମେ ବିଜେପିକୁ ଆଣିବୁ। ଆମର ଏବେ ରହିବ ଯେ ତୁମେ ଯଦି ବିଜେଡ଼ିର ସତରେ ଚାହୁଁଛ କରପ୍ସନଟାକୁ ହଟେଇବା ପାଇଁ, ଜେଲ୍କୁ ପଠାଇବା ପାଇଁ, ତାହେଲେ ବିଜେଡ଼ି ନେତାମାନଙ୍କ ବିରୁଦ୍ଧରେ ତୁମେ ଆକ୍ସନ୍ ନିଅ। ଯଦି ଏଇଠି ଦେଖନ୍ତୁ, ସବୁଠୁ ବଡ଼ ଦୋଷ, 200 କୋଟି ଟଙ୍କାର ହେରଫେର ହେଇଛି। ତାଙ୍କ ପୁଅ ଏବେ ପଳେଇଲେଣି କେଉଁ ଦଳକୁ ଆମେ ଜାଣିନୁ, ତାଙ୍କ ଆଶ୍ରୟରେ ରହିଗଲେଣି। ତେଣୁ ଏଇଭଳିଆ ଜିନିଷ ଚାଲିଛି। ବିଜେପି ଜାଣିକି ଏଟା କରୁଛି। ତାଙ୍କ ଫଳ ତାଙ୍କ ଉପରକୁ ଆସିଗଲାଣି, ଲେଉଟି ଗଲାଣି। ଆଜି ବିଜେପି ନେତା ଜେଲ୍ ଯାଉଛନ୍ତି, ବିଜେପି ନେତାମାନେ। ଧନ୍ୟବାଦ। ବହୁମୂଲ୍ୟ ସମୟ ଦେଇ ଆମ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଭଦ୍ରକ ଜିଲ୍ଲାରୁ ଶରତନାଥ। କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କ ସହ ସୂଚନା ସରତ। ଜେଲ୍ ଯିବେ ଆଉ କ'ଣ କାହା ନାଁ?